Once again, welcome to your favorite channel Lipu S Kumar. ଆଜି ଆମେ ଆଉ ଗୋଟେ ସ୍ପଟ୍କୁ ଆସିଛୁ। ଆମ ଅଞ୍ଚଳର ଆଉ ଗୋଟେ ପ୍ରମୁଖ ସ୍ପଟ୍ ମା ଦରିଆ ନାହାକାଣୀ ମନ୍ଦିର। ଇଏ ହେଉଛି ସିଂପୁର ପାଖାପାଖି ସିଂପୁର ବଜାରଠୁ ଅଳ୍ପ କିଛି ବାଟ ପୂର୍ବରୁ ଆପଣ ବିଞ୍ଝାରପୁରରୁ ସିଂପୁର ଆଡ଼କୁ ଆସିଲେ ସିଂପୁର କଲେଜ ପରେ ପରେ ଗୋଟେ ଲେଫ୍ଟ ସାଇଡ୍ ରାସ୍ତା ଯାଇଛି ଟୁୱାର୍ଡସ୍ ଆପଣଙ୍କର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସେ ମନ୍ଦିରଠୁ ଆଉ କିଛି ବାଟ ଆଗକୁ ଆସିଲେ ଆପଣ ପାଇବେ ଦରିଆ ନାହାକାଣୀ ମନ୍ଦିର। ଏଠି ଆପଣ ଦେଖିପାରୁଥିବେ ଇଏ ହେଉଛି ଆମେ ଆସିକି ପହଞ୍ଚି ଯାଇଛୁ। ମୋ ସାଙ୍ଗ ଅଛି କୁନା କୁନା ଆଉ ମୁଁ ଆସିକି ପହଞ୍ଚୁ। ତ ଏ ସ୍ପଟ୍ ବୁଲିବା ଦେଖିବା ଏ ମନ୍ଦିର କେମିତି କ'ଣ ଅଛି ଆଉ କ'ଣ ସବୁ ଏଠି ଆଉ ତା ସହିତ ମନ୍ଦିର ସହିତ ଆଉ କ'ଣ କ'ଣ ଅଛି ଦେଖିବା ଜାଣିବା। ଆମେ ଠାକୁର ଦର୍ଶନ ତ ମାଙ୍କର ଦର୍ଶନ ହେଇଗଲା। ଏଠି ଯାହା କିମ୍ବଦନ୍ତୀ ହିସାବରେ ଏଇଠି ଆସିକି ସମୁଦ୍ର ଆସିକି ଲାଗିଥିଲା। ଏଇ ଦରିଆ ନାହାକାଣୀ ମନ୍ଦିର ମାନେ ସମୁଦ୍ର କୂଳରେ ଅବସ୍ଥିତ ଥିଲା, ବଙ୍ଗୋପସାଗର କୂଳରେ। ଏଠି ଆପଣ ଦେଖିପାରୁଥିବେ ଏଠି ଗୋଟେ ପୋଖରୀ ଅଛି, ଏଠି ଗୋଟେ ସାମ୍ନାରେ କଲ୍ୟାଣ ମଣ୍ଡପ। ଏଠି ବିଭିନ୍ନ ପ୍ରକାରର ବିବାହ ବ୍ରତ ଇତ୍ୟାଦି ଭୋଜି କରିବା ପାଇଁ ରୋଷଶାଳା ମଧ୍ୟ ଅଛି। ଏଠି ପାଖରେ ଗୋଟେ ପାର୍ଶ୍ୱ ଦେବୀଙ୍କର ମନ୍ଦିର ଅଛି। ଏଠି ଆପଣଙ୍କର ପଞ୍ଚଭୂତ ମହାଯଜ୍ଞ କୁଣ୍ଡ, ବହୁତ ଶାନ୍ତିଦାୟକ ଜାଗାଟି ଅଛି, ବଢ଼ିଆ ଲାଗୁଛି। ମାତ୍ର ଏଠୁ ମାନେ ମେନ୍ ରୋଡ଼ଠୁ ଇଏ ହେବ ପାଖାପାଖି 1 କିଲୋମିଟର ହେବ, ନାଇଁ କି 1 କିଲୋମିଟର ଭଳିଆ ହେବ। ବହୁତ ଶାନ୍ତି ଓ ଆନନ୍ଦଦାୟକ ଜାଗା। ଇଏ ହେଉଛି ମାଙ୍କର ସେଇ ମନ୍ଦିର। तो आशा करुँची ये नाकाणी भिडटी आपको निश्चित भल लगी भल लगी लाइक शेयर कमेंट निश्चय करेंगे। आगामी भिडियो सहित जोड़ी हो रहा जदि चैनल को सब्सक्राइब करना ताले एबे भी सब्सक्राइब करनी। रखुचु। जय माता दी। जय माता दी।